नमस्कार ईटीवी प्राइम डिबेट को आपन को स्वागत करछि मु दुर्गा आशीष। छात्र संसद निर्वाचन सरिला सैनी डायरी हटिला हेले बाणी विहार को किंतु शांति फेरिलानी समिति अशांत रहिछि। बाणी विहार कैंपस सबुठू बड़ घटना जाय होछि शांति फेराई आनिबा पई जी अछंती बाणी विहार रो कुलपति से आज अनशन रे बसिथिले आ से कहुथिले बा जो माने अनशन रे शामिल होइथिले तांकर कहिबा कथा वर्तमान समय आसीछि आत्मसमीक्षा रो किंतु आत्मसमीक्षा करिवो किए सेपटे जो माने अछंती छात्र नेता किसी छात्र छात्री दाबी करछंती छात्र संसद रो निर्वाचन हेउ जाकुने अनेक प्रश्न आसुछि सतरे कोन भिसिंग को जो अनशन जो आंदोलन जो अनशन करिछंती ताहा शांति फेराई आनिबारे सहायक हेबो कि कैंपस रे ए तमाम प्रश्न कुने आज हमरो जहां रहिछि डिबेट प्राइम डिबेट किए फेराइब शांति जो माने अछंती मो सहित आज डिबेट रे मान सहित आपन को परिचय कर देउछि। मो सहित अछंती संयुक्त एस एन महांती शिक्षाविद तांको पाखरे बसछंती बैलोक्य साहू जातीय बैलोचन साहू जातीय कार्यकारिणी सदस्य एबीबी रो तांको पाखरे बसछन तन्मय स्वाई छात्र बीजेडी नेता तथा बाणी विहार रो पूर्वतन छात्र संसद रो से सभापति भी आपन समस्त को स्वागत करछि। संयुक्त महांती आपन आज टीवी रे देखिथिबे जणे वीसी सी अनशन करुछंती कैंपस रे शांति फेरु बोली ଏଇଟା ଗୋଟେ ଅସହାୟତା ଜଣେ ଭିସିଙ୍କର ଅସହାୟତା ଏଇଟା ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ଭାଇସ୍ ଚାନ୍ସେଲର ବା କୁଳପତି ମହୋଦୟ ଗୋଟେ ନିର୍ବାଚନ ପାଇଁ ଦାବି କରୁଥିବା ଛାତ୍ରମାନଙ୍କର ଦାବି ଆଗରେ ଦାବିକୁ ପ୍ରତିରୋଧ କରିବା ପାଇଁ ବା ମୁକାବିଲା କରିବା ପାଇଁ ଅନଶନ କରିବା ଏକ ଅଭାବନୀୟ ଘଟଣା ମୋ ମତରେ ଭିସି ଛାତ୍ରମାନଙ୍କ ସହିତ ଆଲୋଚନା କରିବା ଉଚିତ। ନିର୍ବାଚନ ଗୋଟେ ଶିକ୍ଷାନୁଷ୍ଠାନରେ ବିଶ୍ୱବିଦ୍ୟାଳୟ ଭଳିଆ ଶିକ୍ଷାନୁଷ୍ଠାନରେ ହେବା ଏକ ବିଧି ବ୍ୟବସ୍ଥା। ଏ ବିଧି ବ୍ୟବସ୍ଥା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୂପାନ୍ତର ଦେଇକରି ଗତି କରିକରି ଆଜି ଏହି ସ୍ତରରେ ପହଞ୍ଚିଛି ଯେ ଲିଙ୍ଗଡ଼ୋ କମିଶନଙ୍କ ରିପୋର୍ଟ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦେଶର ତାଙ୍କର ଅନୁମୋଦନ କ୍ରମେ ପଦ୍ଧତି ନିର୍ଦ୍ଧାରଣ କରାଯାଇଛି। କିଛି ଗଣ୍ଡଗୋଳକୁ ଭିତ୍ତି କରିକରି ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ କରାଯାଇଥିଲା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଶିକ୍ଷା ପରିସରକୁ ସାଇନ୍ ଡାଏ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ସାଇନ୍ ଡାଏ ଖୋଲିଛି ସେତେବେଳେ ଛାତ୍ରମାନେ ଡିମାଣ୍ଡ କରୁଛନ୍ତି ଛାତ୍ରଛାତ୍ରୀମାନେ ଡିମାଣ୍ଡ କରୁଛନ୍ତି ଯେ ତାଙ୍କର ବାତିଲ ହୋଇଥିବା ନିର୍ବାଚନ କରାଯାଉ। ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏ ପ୍ରକାର ନିର୍ବାଚନ ଧରନ୍ତୁ କରିବା ପାଇଁ ରାଜି ହୋଇଯିବେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କର ଏ ଅଧିକାର ବର୍ତ୍ତମାନ ଅଛି କି? ମୋ ମତରେ ମୋ ଜାଣିବା ଅନୁସାରେ ତାଙ୍କର ବର୍ତ୍ତମାନ ସେ ଅଧିକାର ନାହିଁ ବା କ୍ଷମତା ନାହିଁ। ଅଧିକାର କଥା ମୁଁ କହୁନି, କ୍ଷମତା ନାହିଁ। ଏହି ଦୃଷ୍ଟିରୁ କ୍ଷମତା ନାହିଁ ଯେ ଲିଙ୍ଗଡ଼ୋ କମିଶନ ରିପୋର୍ଟ ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ପଦ୍ଧତି ଆମେ ସାରା ଭାରତବର୍ଷରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଗ୍ରହଣ କରୁଛେ ସେଥିରେ ରହିଲା ଯେ ନିର୍ବାଚନର ସମସ୍ତ ପ୍ରକାର ଘୋଷଣାନାମା କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେଉଁ ତାରିଖ ନିର୍ଦ୍ଧାର୍ଯ୍ୟ କରିଥିଲେ ସେଥିରେ କୌଣସି କାରଣରେ ଅର୍ଥାତ୍ ଗଣ୍ଡଗୋଳ ଯୋଗୁଁ ବା କିଛି ଅଶାନ୍ତ ପରିବେଶ ଥିବା ଯେହେତୁ ଥିବା ହେତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ କରାଯାଇଥିଲା। ବର୍ତ୍ତମାନ ଯଦି ଭିସି ଚାହିଁବେ କୁଳପତି ଚାହିଁବେ ଛାତ୍ରମାନଙ୍କର ଡିମାଣ୍ଡକୁ ଗ୍ରହଣ କରିବେ ଯଦି କରିବେ ସେ କଥା ଭିସି ଅର୍ଥାତ୍ କୁଳପତି ଏବଂ ତାଙ୍କର ଯେଉଁ ସହଯୋଗୀ ପ୍ରଫେସରମାନେ ବାଣୀବିହାରରେ ବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି ସେମାନେ ନିଅନ୍ତୁ। ଛାତ୍ର ସଂସଦର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ସେ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, କାରଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅର୍ଡିନାରୀ କଲେଜ ନୁହଁ। ଶିକ୍ଷା ବ୍ୟବସ୍ଥା ଏଇ ଯୋଉ ଅନଶନ ଏଇଟା ଗୋଟେ ଅସହାୟତାକୁ ଦର୍ଶାଉଛି। ମୋ ମତରେ ଭିସି କରିଛନ୍ତି ତାଙ୍କୁ ମୁଁ ନିନ୍ଦା କରିବା ଉଚିତ ହେବନି ବା ତାଙ୍କ ବିରୋଧରେ କୌଣସି ମତ ଦେବା ଉଚିତ ହେବନି। ସେ ଜଣେ ଏତେ ବଡ଼ ପ୍ରଫେସର ଅନଶନ ନ କରି ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ ହୁଏତ ବେଟର ହେଇଥାନ୍ତା। ଅସହାୟ ହେଇଯାଇଛନ୍ତି, ସେ ଭାବୁଛନ୍ତି ଯେ ନାଇଁ ଆଉ କିଛି କରିହେବନି, ଯାହା କରିବାର ଥିଲା ସେ କଣ୍ଟ୍ରୋଲ କରିପାରୁନାହାନ୍ତି, ଗୋଟେ ଅସହାୟତାଟାକୁ ପ୍ରକାଶ କରୁଛନ୍ତି ଅନଶନ କରି, କାରଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ବି ତାଙ୍କର, ସେ ହେଉଛନ୍ତି ମୁଖ୍ୟ। ଶାସନ କରିବା ଦାୟିତ୍ୱ ତାଙ୍କର, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଦରକାର ପଡ଼ିଲେ ଶାସନ ଦଣ୍ଡ ମଧ୍ୟ ବାହାର କରିକି ଯାହା କିଛି ବିଧି ବ୍ୟବସ୍ଥା ଭିତରେ ଆଇନ କାନୁନ ଭିତରେ ଶାସନ କରିବାର କ୍ଷମତା ତାଙ୍କର ଅଛି। ତାଙ୍କ ହାତରୁ ଅସହାୟ କଥାଟା ଯେଉଁ ଉଠୁଛି ଏ ପ୍ରକାର ମୁଁ କହିବି ନାହିଁ, ଏଇ ଦୃଷ୍ଟିରୁ ସେ ଅସହାୟ ହୁଏତ ସାଧାରଣତଃ ଭାବରେ ଦେଖିବାକୁ ଗଲେ ଅସହାୟ ବୋଲି ଜଣାପଡ଼ୁଛି, କିନ୍ତୁ ଅସହାୟ ବୋଲି ସେ ନିଜକୁ ଫିଲ୍ କରିବା ବା ଅନୁଭବ କରିବା ମୋଟେ ଉଚିତ ନୁହଁ। କାରଣ ରାଜ୍ୟର ପ୍ରଶାସନ ଯେଉଁ ଲିଙ୍ଗଡ଼ୋ କମିଶନ ରିପୋର୍ଟରେ ଯାହା କିଛି ଅଛି ବା ନିର୍ବାଚନ ତାଙ୍କର ସେ ସାହାଯ୍ୟ ନେବା ଉଚିତ ଥିଲା, ତାଙ୍କର ସାହାଯ୍ୟ ଆପଣଙ୍କ ପାଖକୁ ଆସିବି। ଆପଣ ଦେଖିଥିବେ ଭିସି ଅନଶନରେ ବସିଛନ୍ତି, ଆପଣଙ୍କ ଭିତରେ କ'ଣ ରିଆକ୍ସନ ଆସୁଛି ଜଣେ ଛାତ୍ର ନେତା ହିସାବରେ, ଏମିତି ହେବା କଥା ନୁହେଁ? ଦେଖନ୍ତୁ, ଯେଉଁଭଳି ଭାବେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦିଆଗଲା ତାପରେ ପରେ ବିଦ୍ୟାର୍ଥୀ ପରିଷଦ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ତା'ର ମେମୋରାଣ୍ଡମ୍ ଦେଲା
ଆଉ କହିଲା କି ଗୋଟେ ନାଇଁ ମୁଁ ଏବିଭିର ଷ୍ଟାଣ୍ଡ ପର ମୁଁ ସେଟା ଶୁଣିବି ଜଣେ ଛାତ୍ରନେତା ହିସାବରେ ଜଣେ ଅସହାୟତା ପ୍ରକାଶ କରିକି ଜଣେ କୁଳପତି ବସୁଛନ୍ତି ଯେ ଶାନ୍ତି ଫେରି ଆସୁ କେବେ ହେଇନଥିଲା ସେ ବର୍ତ୍ତମାନ ସେ ଅସହାୟତା କ'ଣ ପାଇଁ କରୁଛନ୍ତି ତାର କାରଣ ବି ଜାଣିବା ଦରକାର। ଆଜି କାଲି ଯେତେବେଳେ ସେ ଜାଗାରେ ବାଣୀବିହାର କ୍ୟାମ୍ପସରେ ଭିସିକୁ ଘେରାଉ କରିକିନା ଯେଉଁଭଳି ଅଶ୍ଳୀଳ ଭାବେ ଗାଳି ଗୁଲଜ କରୁଥିଲେ କେଉଁମାନେ ଗାଳି ଗୁଲଜ କରୁଥିଲେ ସେଇଟା ବି ଜାଣିବା ଦରକାର। ସେଇଠି ପୁରା ବାତାବରଣ ଭାବେ ବିଜେଡି ପୁରା ବାତାବରଣ ଗୁଣ୍ଡା ଦଲାଲ ମାନଙ୍କୁ ସେଇଠି ପୁଷିକିନା ରଖିଛି ଯେଉଁ ଜାଗାରେ ସେଇଠି ମାନେ ବାତାବରଣ ଖରାପ ନଷ୍ଟ କରୁଛନ୍ତି ସେଇମାନେ। ଆଜି ଯେଉଁଠି ବୋଲେ କଂଗ୍ରେସରେ ବିଦ୍ୟାର୍ଥୀ ପରିଷଦର ରୋଲ ସେଇଠି ନାଇଁ ଆପଣଙ୍କର ରୋଲ କ'ଣ? ମୋର ବିଦ୍ୟାର୍ଥୀ ପରିଷଦ ମାନେ ଯେଉଁମାନେ କାର୍ଯ୍ୟକର୍ତ୍ତା ରହୁଛନ୍ତି ସେମାନେ ଲିଙ୍ଗ କମିଶନ ଆଧାରିତ ବିଦ୍ୟାର୍ଥୀ ପରିଷଦ ନିର୍ବାଚନ ଲଢନ୍ତୁ। ଆପଣଙ୍କର କିଛି ବିଶୃଙ୍ଖଳାରେ ବିଶୃଙ୍ଖଳାରେ ବିଦ୍ୟାର୍ଥୀ ପରିଷଦର ହାତ ନାହିଁ। ଆପଣମାନେ ଗୋଟେ କଥା ଆପଣମାନେ ଦେଖିଛନ୍ତି ଯୋଉ ଯୋଉମାନେ ଗଣ୍ଡଗୋଳ କରିଛନ୍ତି ଯୋଉଠି ନିର୍ବାଚନ ବାତିଲ ପରେ ଯୋଉ ଯୋଉମାନେ ଚେୟାର ଭାଙ୍ଗିଲେ କୋଉମାନେ ସେଇଠି ବିଜେଡି ପାଇଁ ଅସହାୟ ହେଇକି ବସିଛନ୍ତି ବିଜେଡିର ବିଜେଡି ବର୍ତ୍ତମାନ ପୁରା ରାଜନୈତିକ ଚାପ ପକାଉଛି ଭିସିଙ୍କ ଉପରେ ସେଥିପାଇଁ ଆଜି ଭିସି ତାଙ୍କର ପୁରା ଅସହାୟ। ଆପଣଙ୍କ ଆଡକୁ ଅଭିଯୋଗ ଆସୁଛି ଛାତ୍ର ବିଜେଡି ବା ବିଜେଡିର ପ୍ରରୋଚନାରେ ଏମିତି ଚାଲିଛି ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଭିସି ଆଜି ଏମିତି ହେଇଛନ୍ତି ଅବସ୍ଥା ଏମିତି ଅସହାୟ ପ୍ରକାଶ କରୁଛନ୍ତି। ଦେଖନ୍ତୁ କିଛି ବାସ୍ତବତା ନାହିଁ। ପ୍ରଥମ କଥା କହି ରଖିବି ମୁଁ ବାଣୀବିହାର ପ୍ରେସିଡେଣ୍ଟ ଥିଲି ଷ୍ଟିଲ୍ ଆଇ ଏମ୍ ଏ ବୋନାଫାଏଡ୍ ଷ୍ଟୁଡେଣ୍ଟ ଅଫ୍ ଉତ୍କଳ ୟୁନିଭର୍ସିଟି। ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ପଢ଼ିନାହାନ୍ତି ୟୁନିଭର୍ସିଟି ବିଷୟରେ ଜାଣିନାହାନ୍ତି କାଲି ନାଇଁ ଶୁଣ ଏଇଭଳିଆ କଥାବାର୍ତ୍ତା କରିକି ମାନେ କିଛି ନାହିଁ ଗୋଟେ ଷ୍ଟୁଡେଣ୍ଟ ଲିଡର ଛାତ୍ରମାନଙ୍କୁ କୋଉ ଭଳିଆ ତମେ ଏଇଠି ଗୋଟେ ଦିଗ୍ଦର୍ଶନ ଦବାକୁ କୁହନ୍ତୁ କାଲି ଆପଣ ଭିଜୁଆଲଟି ଦେଖନ୍ତୁ ସାର୍ ବି ବହୁତ ଶିକ୍ଷାବିତ ଏଠି ବସିଛନ୍ତି। ମୋର ପ୍ରଥମ କଥା ହେଲା ଯେଉଁ ଆଧାରରେ ସାଇନ୍ ଡାଏ କରାଗଲା ଏଟା ଟୋଟାଲି ଅନଫର୍ଚୁନେଟ୍ ଥିଲା। ପିଲାମାନେ ଏଟା ଗ୍ରହଣ କରିନାହାନ୍ତି କାରଣ ବାଣୀବିହାର ଇଲେକ୍ସନ୍ ଗୋଟେ ମ୍ୟାଟର କରେ ଗୋଟେ ଷ୍ଟୁଡେଣ୍ଟ ଲିଡର ସେଠି ବାହାରେ। ମୁଁ ଆଜି ଯଦି ଟିଭିରେ ବସିଥାଏ ମୁଁ ଦୁଇଟା ସବଜେକ୍ଟରେ ଜେଆର୍ ପାଇ ସେଥିପାଇଁ ବସିନି। ମୁଁ ବାଣୀବିହାର ପ୍ରେସିଡେଣ୍ଟ ଥିଲି ଛାତ୍ରଛାତ୍ରୀମାନଙ୍କ ସହିତ ଅଛି ସେମାନଙ୍କୁ ଦିଗ୍ଦର୍ଶନ ଦେଇଛି ସେଇଥିପାଇଁ ମୋତେ ଆଜି ଡକାଯାଇଛି ଏଟା ଫା ଜାଣିବା ଦରକାର। କାଲି କାଲି ଯେତେବେଳେ ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣ ଭିଜୁଆଲ ଦେଖନ୍ତୁ ସେଠି ସବୁ ଷ୍ଟୁଡେଣ୍ଟ ମାନେ ଥିଲେ ଯେତେବେଳେ ଇଲେକ୍ସନଟା ବନ୍ଦ ହେଇଛି ଭିସିଙ୍କ ପିଲାମାନଙ୍କର ଅଧିକାର ଅଛି ଛାତ୍ର ପଚାରିବାରେ ସେଠି ବଡ଼ ଉଚ୍ଚ ଟୋନ୍ରେ ସେମାନେ କହିଛନ୍ତି ଯେତେବେଳେ ଗୋଟେ ଇଲେକ୍ସନଟା ଗୋଟିଏ ଛାତ୍ର ତାର ସବୁ ସର୍ବସ୍ୱ ନଷ୍ଟ କରିକି ତାର କ୍ଲାସ୍ ତା କ୍ୟାରିୟର ସବୁ କରି ଦୁଇ ମାସ ପରିଶ୍ରମ କରିଛି ଆଉ ନୋମିନେସନ ସରିଛି ଶୁଣନ୍ତୁ ମୁଁ କହୁଛି ଯୋଉମାନେ ଛାତ୍ର ନେତା ହୁଅନ୍ତି ବାଏ ଚଏସ୍ରେ ବହୁତ ଭଲ ଭଲ ଛାତ୍ର ନେତା ଆଉ ଭଲ ଭଲ ଷ୍ଟୁଡେଣ୍ଟ ଆଜି ପୁରା ଯଦି ଗୋଟେ ବିଶ୍ୱବିଦ୍ୟାଳୟରେ କଲେଜରେ ପିଲାଙ୍କର କ୍ଲାସ୍ ଆଉ କ୍ୟାରିୟର ବର୍ବାଦ ହେଇଯାଉଛି ଛାତ୍ର ନିର୍ବାଚନ ପାଇଁ ଶୁଣନ୍ତୁ ମୁଁ ମାନେ ମତେ ମାନେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। କାଲି ଯେତେବେଳେ ଯେଉଁମାନେ ଛାତ୍ରଛାତ୍ରୀମାନେ ଯାଇଥିଲେ କ'ଣ ପାଇଁ ଆପଣ ସାଇନ୍ ଡାଏ କଲେ କେଉଁ ଗ୍ରାଉଣ୍ଡରେ ଇଲେକ୍ସନ ମାନେ ଇଲେକ୍ସନଟା ବନ୍ଦ କଲେ ଯେତେବେଳେ ନୋମିନେସନ ସରିଛି ସାରା ଓଡ଼ିଶାର ନୋମିନେସନ ସରିଛି ପୁରା ଶୃଙ୍ଖଳିତ ଭାବରେ ସରିଛି କ'ଣ ପାଇଁ ମାନେ ଇଲେକ୍ସନଟା ବନ୍ଦ ହେଲେ ପିଲାଙ୍କର ଅଧିକାର ଅଛି ଯେତେବେଳେ ଯେତେବେଳେ 200-300 ପିଲା ଗଲେ ଏଟା ଗୋଟେ ଅଟୋମେଟିକ୍ ଗୋଟେ ରିଆକ୍ସନ ପିଲାଙ୍କର ଯିବ ପିଲାଙ୍କର ଗୋଟେ କ୍ଷୋଭ ଅଛି ପିଲାଙ୍କର ଶୁଣ ଭିସି ଆମକୁ କୌଣସି ସଠିକ ଆନ୍ସର ଦେଇପାରିଲେ ନାହିଁ କାରଣ ସେମାନେ ଭୁଲ କରୁଛନ୍ତି କୌଣସି ଚାପ ତାଙ୍କ ଉପରେ ନଥିଲା କାରଣ ଏଟା ଗୋଟେ ଇଲେକ୍ସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ପ୍ରତି ବର୍ଷରେ ଥର ହୁଏ ଗୋଟେ ଆକାଡେମିକର ଗୋଟେ ପାର୍ଟ ଖାଲି ଏଠି ଆମର ମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ହଉନି ସାରା ୱାର୍ଲଡରେ ଭିସି ଯୋଉ ଅସହାୟ ସେଥିପାଇଁ ଆଜିର ଯୋଉ ପ୍ରସଙ୍ଗ ହେଇଛି ଭିସି ଯୋଉ ଫାଷ୍ଟିଂ କରିଛନ୍ତି ମାନେ ଭିସି ଆଜି ଫାଷ୍ଟିଂ କରିବାର ମୂଳ କାରଣ ହେଲା କାରଣ ପିଲାମାନଙ୍କ ପାଖରେ ତାଙ୍କର ଜବାବ ଦେବାର କିଛି ଆଉ ରାସ୍ତା ନାହିଁ ସିଏ ଗୋଟେ ଏଟାକୁ ଖାଲି ଯୋଉ ସାର୍ ଯାହା କହିଲେ ଡାଇଲ୍ୟୁଟ୍ କରିବା ପାଇଁ ଆଉ ଦେଖୁଛନ୍ତି ଇଲେକ୍ସନ ବାସ୍ତବରେ ହେଇପାରିବ କି ନାହିଁ ଯୋଉ ଚାରିଟା ପଏଣ୍ଟ ମାଗିଛନ୍ତି ଲିଗାଲ ଓପିନିଅନ୍ ମାଗିଛନ୍ତି ସାର୍ ବି ମୁଁ କଥାରେ ଏକମତ ହେବେ କି ନାହିଁ ଜେଏନ୍ୟୁ ତାର ଅଲଗା ଇଲେକ୍ସନ କରୁଛି ଡିୟୁ ତାର ଅଲଗା ଇଲେକ୍ସନ କରୁଛି କି ଆମ ରେଭେନ୍ସାର ମଧ୍ୟ ଅଲଗା ଇଲେକ୍ସନ ବି ହେଇଥିଲା କିଛି ଦିନ ପରେ କିଛି ଲିଙ୍ଗ ରୁଲ ରେଗୁଲେସନ ଫ୍ରେମ୍ କରାଯାଉଛି କିନ୍ତୁ ଅଲଗା ଡେଟ୍ରେ ବି ଇଲେକ୍ସନ ହେଇପାରିବ ଯେତିକି ଆମ ନଜର ଅଛି କିନ୍ତୁ ଭାଇସ୍ ଚାନ୍ସେଲର ପିଲାମାନଙ୍କୁ ଆଭଏଡ୍ କରିବାକୁ ଯାଇ କାରଣ ସାର୍ ତାଙ୍କ କତିରେ ଆନ୍ସର ମାନେ ଏଇଥିପାଇଁ ଇଲେକ୍ସନଟା ଭାଇ କହିଲେ ଆମର ଯେ ସେଇଠି ବାତାବରଣ କିଏ ବାତାବରଣ ଚେଞ୍ଜ କରିଛି
ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କର, ହୋମ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର, ସେଇଠି ବମ୍ ପକାଉଛନ୍ତି ବିଜେଡ଼ି ପିଲାମାନେ, ଆଉ ସେମାନଙ୍କୁ ବାତାବରଣ ଚେଞ୍ଜ କରିଲା କିଏ? ସେଇଠି ତ ଇଲେକ୍ସନ ଚାହୁଁନି ବିଜେଡି, ସେଇଠି କାହିଁକି ନା ହାରିବାର ଭୟରେ ପଇସା ବାଣ୍ଟିକି ଭୋଟ ନେଇ ଯାଇଛନ୍ତି ସେମାନେ, ନିଶ୍ଚୟ ଆପଣ ମାନେ ଯୋଉ ଜିତିଛନ୍ତି ପଇସା ବାଣ୍ଟିଛନ୍ତି, ନା ନା ଆପଣ ମାନେ ଭିଜୁଆଲ ଦେଖାଉଛନ୍ତି, ଆପଣ ମାନେ ଭିଜୁଆଲ ଯୋଉଠି ଦେଖାଉଛନ୍ତି ସେଇଠି ପଇସା ଦଉଛନ୍ତି, ଗୋଟେ ଗୋଲାପ ଫୁଲ ସହିତ ପଇସା ଦଉଛନ୍ତି, କେନ୍ଦ୍ରାପଡ଼ା ଅଟୋନମସରେ ପୂର୍ବତନ ତାଙ୍କ ସଭାପତି ସେମାନେ ପଇସା ଦେଇ ଚାହୁଁଛି। ଆପଣ ଦିଲ୍ଲୀ ୟୁନିଭର୍ସିଟି ଦେଖନ୍ତୁ, ଜେଏନୟୁ ଦେଖନ୍ତୁ, ଆମର ପଞ୍ଜାବ ଦେଖନ୍ତୁ, ହରିୟାଣା, ଆପଣ ଦୁଇ ଜଣ ମୋଫେରି ଫେରି ପ୍ଲିଜ ମୋଫେରି ମୋଫେରି ଓଡିଶାରେ ଯେତେ ଫେରି ମୋଫେରି ତନ୍ମୟ ମୋଫେରି ତନ୍ମୟ ମୋଫେରି ତନ୍ମୟ ମୋଫେରି ତନ୍ମୟ ମୋଫେରି ତନ୍ମୟ ପ୍ଲିଜ ପ୍ଲିଜ ବୋଲୁଛନ୍ ପ୍ଲିଜ ବୋଲୁଛନ୍ ପ୍ଲିଜ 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 ବୋଲୁଛନ୍ ପ୍ଲିଜ ପ୍ଲିଜ ମୋଫେରିବି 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 ଶିବ ମହାନ୍ତି ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଯାହା ବି ଅଛି ବର୍ତ୍ତମାନ, ଯାହା ଆଉ ଥରେ ନିର୍ବାଚନ ବର୍ତ୍ତମାନ ସାନି ଯେଉଁ ନିର୍ବାଚନ ବାତିଲ ହୋଇଥିଲା, କିନ୍ତୁ ନିର୍ବାଚନ କରାଯାଉ ବୋଲି ଛାତ୍ର ସଂସଦର ଯେଉଁମାନେ ଛାତ୍ରନେତା ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି, ତ ଏଇଠି ଭିସିଙ୍କର ରୋଲ୍ କ'ଣ? ସେ କେମିତି, କାରଣ ସରକାର କହୁଛନ୍ତି, ଆଜି ଯିଏ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସେ କହୁଛନ୍ତି ଯେ ଆମେ ଜାଣିନୁ, ଅନଶନରେ ବସିଛନ୍ତି ଭିସି, ଆମ ପାଖେ ଖବର ନାହିଁ। ତ ବର୍ତ୍ତମାନ କ'ଣ ହେବା ଦରକାର ଯେଉଁଟାକି ଗୋଟେ କିଛି କନ୍କ୍ଲୁଜନ୍କୁ ଆସିବ, ନହେଲେ ସେମିତି ଚାଲିଥିବ, ପୁଣି ସାଇନ୍ ଡାଏ ହେବ, ପୁଣି ଆନ୍ଦୋଳନ ହେବ, ପାଠପଢ଼ା ବ୍ୟାଘାତ ହେବ। ମୁଁ କିଛି ସମୟ ତଳେ ଏ ବିଷୟରେ କେତେ ହିଣ୍ଟସ୍ ଦେଉଥିଲି ଆଜ୍ଞା, ଯେ ଯଦି ଭିସି ଚାହିଁବେ, ଅନୁଭବ କରିବେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳିଆ ଏକ ସମ୍ମାନଜନକ ଶିକ୍ଷାନୁଷ୍ଠାନ ଓଡ଼ିଶାର ଗର୍ବ ଗୌରବର ପ୍ରତୀକ, ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଭିତରେ, ତେଣୁ ଯଦି ସେଠି ଶିକ୍ଷାନୁଷ୍ଠାନରେ ଆଜି ଆଗରୁ କ'ଣ ପରିସ୍ଥିତି ଥିଲା, ସାଇନ୍ ଡାଏ କାହିଁକି ହେଇଥିଲା, ତାକୁ ଯଦି ଆମେ ଆଲୋଚନା କରିବା, କାହାର ଗୋଟେ ଭୁଲ ସେଥିରେ ବାହାରିବ, ହୁଏତ ଭିସି ଜଣେ ଶିକ୍ଷାନୁଷ୍ଠାନର ସର୍ବୋଚ୍ଚ ଶାସନକର୍ତ୍ତା ମୁଖ୍ୟ, ତେଣୁ ତାଙ୍କୁ ଆମେ ପବ୍ଲିକଲି ନିନ୍ଦା କରିବା ଉଚିତ ହେବ ନାହିଁ। ମୁଁ ଛାତ୍ରବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସେ ଜଣେ ଶିକ୍ଷକ, ବରିଷ୍ଠ ଶିକ୍ଷକ ନିଶ୍ଚିତ ଭାବରେ, ଜଣେ ପ୍ରଜ୍ଞାବାନ ଶିକ୍ଷକ ହେଇଥିବେ ନିଶ୍ଚିତ ଭାବରେ, ତେଣୁ ତାଙ୍କୁ ଆମେ ସମ୍ମାନ ଦେବା ଉଚିତ ହେବ। ଯଦି ନ୍ୟାୟ ପରିସର ଭିତରେ ବାହାରକୁ ସେ ଯାଉଛନ୍ତି, ତାହେଲେ ଭିସି ହେଲେ ବି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବେ ଛାତ୍ର ନେତାମାନେ ବା ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି। ଏ ଯେଉଁ ଦଳ ବିଜେଡ଼ି ହୁଅନ୍ତୁ, ଛାତ୍ର ବିଜେଡ଼ି ହୁଅନ୍ତୁ ବା ABBP ହୁଅନ୍ତୁ, ସପୋର୍ଟେଡ଼ ବାଇ ଯେ BJP କି ଯିଏ ହୁଅନ୍ତୁ, ମୋର କହିବା କଥା ସେମାନେ ହୁଅନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁ ଛାତ୍ର ସଂସଦର ନିର୍ବାଚନ ପ୍ରକ୍ରିୟା ପ୍ରେସ୍କ୍ରାଇବ୍ କରାଯାଇଛି, ଗ୍ରହଣ କରାଯାଉଛି ଆଜି ଭାରତବର୍ଷରେ, ପୃଥିବୀ କଥା ଆମେ ଛାଡ଼ିଦେବା, ସେଥିରେ ଦଳର ପ୍ରଶ୍ନ ନାହିଁ। ଯିଏ ଛାତ୍ର ପ୍ରତିଦ୍ୱନ୍ଦ୍ୱିତା କରିବେ ସେ ଜଣେ ସେ ବିଶ୍ୱବିଦ୍ୟାଳୟର ଛାତ୍ର ବା ମହାବିଦ୍ୟାଳୟର ଛାତ୍ର ବା କନିଷ୍ଠ ବିଦ୍ୟାଳୟ, ଆଜିକାଲି ତ କନିଷ୍ଠ ବିଦ୍ୟାଳୟ ଜୁନିୟର କଲେଜମାନଙ୍କର ସେମାନେ ଉଠାଇଦେଲେ ଇଲେକ୍ସନ୍ ଏ ବର୍ଷ କରିନାହାନ୍ତି, ସେହି ହିସାବରେ କଣ୍ଟେଷ୍ଟ କରିବେ, ତାଙ୍କୁ ଯିଏ ଛାତ୍ର ନେତା ବେକ୍ କରିବେ ବେକ୍ କରିପାରିବେ, କରନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅଛି ଭାରତବର୍ଷରେ, ଆମେ ତାଙ୍କୁ ବିରୋଧ କରିବା ନାହିଁ, ବାହାରେ କରିବେ, ସେଠି ସିଧାସଳଖ କୌଣସି ମତେ ଛାତ୍ର ନେତା ହୁଅନ୍ତୁ ବା ରାଜନୈତିକ ଦଳର ନେତା ହୁଅନ୍ତୁ, ସେଠି ହସ୍ତକ୍ଷେପ କରିବା ଗୋଟେ ଶିକ୍ଷା ଅନୁଷ୍ଠାନର ପବିତ୍ରତା ଉପରେ ନିଶ୍ଚିତ ଭାବରେ ଆଞ୍ଚ ଆଣିବା। ଯାହା ଜଣାପଡ଼ୁଛି ହସ୍ତକ୍ଷେପ କରୁଛନ୍ତି, ମୁଁ ତ କହିପାରିବି ନା, ଆପଣମାନେ କହିପାରିବେ, ଅନେକ ସମୟରେ ପ୍ରଶ୍ନ, ଆପଣ କେବେ ଫିଲ୍ କରିନାହାନ୍ତି ଆପଣଙ୍କର ଯେତେବେଳେ ଆପଣ ଜବ୍ରେ ଥିଲେ ଆପଣ କେବେ ଫିଲ୍ କରିନାହାନ୍ତି ପଲିଟିକାଲ ପ୍ରେସର? ମୋତେ ଯେତେବେଳେ ଆସିଛି ପ୍ରେସର, ମୁଁ ପରିଷ୍କାର କହିଛି ଏଇ କଥାଟି ମୁଁ କରିପାରିବି, ଏଇ କଥାଟି କରିପାରିବି ନାହିଁ, କିନ୍ତୁ ପ୍ରେସର ଆସିଛି, କିନ୍ତୁ ପ୍ରେସର ଆସିଛି, ଏ ସମ୍ପର୍କରେ ନୁହଁ, ନିର୍ବାଚନ ସମ୍ପର୍କରେ ନୁହଁ, କେତେବେଳେ କାହାକୁ, କିନ୍ତୁ ଅନ୍ୟ କ୍ଷେତ୍ରରେ ବଦଳି କରିବା ବା ବଦଳି ହେଇସାରିଛି ଗୋଟେ 5 ଦିନ 3 ଦିନ ରଖିବା, ଏଇଥିପାଇଁ ଏଇ ପ୍ରଶ୍ନ ଉଠାଉଛି, କାରଣ ଗତ ବର୍ଷ ଯେ ଥିଲେ ରେଭେନ୍ସାର କୁଳପତି ସେ ସମାନ ଅଭିଯୋଗ ଦେଇଥିଲେ, ମୁଁ ଆଟେଣ୍ଡାଣ୍ଟ ଦେଲି, ଗୋଟେ କଥା କହୁଛି, ଆପଣ ପ୍ରେସର କଥା କହୁଛନ୍ତି, 435 ପେଲା ସାଇନ୍ସରେ ଫର୍ମ ଫିଲ୍ଅପ୍ କରିପାରିଲେନି ଫାଷ୍ଟ ଡେଟ୍ରେ, କେହି ତ ପ୍ରେସର କଲେନି, କେହି ପ୍ରେସର କରିନାହାନ୍ତି, କାରଣ ମୁଁ ସରକାରଙ୍କୁ ଜଣେଇଥିଲି ଆଗରୁ। ଏଇଠି ଯେମିତି ଗୋଟେ ପ୍ରଶ୍ନ ଉଠୁଛି, ଶିକ୍ଷା ଉଚ୍ଚ ଶିକ୍ଷା ମନ୍ତ୍ରୀ କହୁଛନ୍ତି କୁଳପତି ଜଣେଇ ନାହାନ୍ତି, ମୁଁ କୁଳପତିଙ୍କ ବିରୋଧରେ ମୋଟେ କହିବି ନାହିଁ, ଶିକ୍ଷକଙ୍କୁ ସମ୍ମାନ ଦେବା ସବୁ ସମାଜର ଗୋଟେ ବ୍ୟବସ୍ଥା ରହିବା ଉଚିତ, ଉଚ୍ଚ ଶିକ୍ଷା ବିଭାଗ ବି ପଚାରିକି ବୁଝିବାର ଆବଶ୍ୟକତା ରହିଛି, ସେଠି ଏଟଲିଷ୍ଟ ତାଙ୍କ ସାଙ୍ଗେ କନସଲ୍ଟ କରିବା ଉଚିତ ଥିଲା, କିନ୍ତୁ ବର୍ତ୍ତମାନ ଯେ ଅନୁଷ୍ଠାନର ବାଣୀ ବିହାର ଯେ ବର୍ତ୍ତମାନ ଶାନ୍ତ, ଆଉ ସେଠି ନିର୍ବାଚନ କରିବାର ସମୟ ଅଛି, ଆଉ ସେଠି ତିଥି ବି ସେୟା ଅଛି, ମୋ ମତରେ, ବ୍ୟକ୍ତିଗତ ମତରେ, ଯେକୌଣସି ଶିକ୍ଷାନୁଷ୍ଠାନରେ ଅଶାନ୍ତ ହେଲେ ମଧ୍ୟ ନିର୍ବାଚନ କରିହେବ, ଏକଦମ ମୁଁ ସମ୍ପୂର୍ଣ୍ଣ କିଛି ଅସୁବିଧା ସେଥିରେ, ପିଲା ଛାତ୍ର ଷ୍ଟୁଡେଣ୍ଟସ୍ ଷ୍ଟୁଡେଣ୍ଟସ୍କୁ ନିୟନ୍ତ୍ରଣାଧୀନ କରିବା ଜଣେ ଶିକ୍ଷାବିତ୍ଙ୍କ ପକ୍ଷରେ, ଶିକ୍ଷକ ନିୟନ୍ତ୍ରଣରେ ରହୁନା, ରହିବେ ବୋମା ଫୁଟାଉଛନ୍ତି,
ବୋମା ଫୁଟାଉଛନ୍ତି ସେ ହସ୍ପିଟାଲାଇଜ୍ ହେଉଛନ୍ତି, ମୁଁ ମନା କରିପାରିବିନି ବୋମା ଫୁଟାଉ ନାହାନ୍ତି ବୋଲି। ମୁଁ ମୋର ଛାତ୍ରମାନଙ୍କୁ ସେତେବେଳେ କହିଥିଲି ମୋ ଘରେ ଗୋଟେ ବୋମା ପକା, କେହି ପକେଇଲେନି। କିନ୍ତୁ ସେତେବେଳର ପରିସ୍ଥିତି ବର୍ତ୍ତମାନ ସ୍ଥିତିର ଚେଞ୍ଜ ଅଛି, କିଛି ପରିସ୍ଥିତି ନୁହଁ ବୋଲୁଛନ୍ ଆପଣ ପୁରା ବର୍ତ୍ତମାନ ନିର୍ବାଚନ ସେତେବେଳେ ବି ବାଣୀ ବିହାର ବିଦ୍ୟାର୍ଥୀ ପରିଷଦ ନିର୍ବାଚନ ସପକ୍ଷରେ ଅଛି। ଏବେ ନିର୍ବାଚନ ହେଲେ ପ୍ରକୃଷ୍ଟ ସ୍ଥିତି ଅଛି, ନାଇଁ ସ୍ଥିତି ଅଛି, ଶାନ୍ତ ପଡ଼ିଛି। ଆମେ ବି ତାର କିଛି ସର୍ତ୍ତ ରଖିଛୁ, ଯେତେ ଯେଉଁଭଳି ଭାବେ ଏକ୍ଜାମ ନେଟ୍ ଏକ୍ଜାମ ଅଛି, ପିଲାମାନଙ୍କର ସେମିଷ୍ଟାର ଏକ୍ଜାମ ଅଛି, ସେଇଠି ତାଙ୍କର କଲେଜ କର୍ତ୍ତୃପକ୍ଷ ଯେଉଁ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବେ ନିର୍ବାଚନ ପାଇଁ ପ୍ରକୃଷ୍ଟ ଟାଇମ କି ବାଣୀ ବିହାର ସ୍ଥିତି ସ୍ୱାଭାବିକ ଅଛି, କିଛି ହବନି, ହିଂସାକାଣ୍ଡ ହବନି। ବିଦ୍ୟାର୍ଥୀ ପରିଷଦ କୌଣସି ଗୋଟେ ଶୃଙ୍ଖଳିତ ଛାତ୍ର ସଂଗଠନ, କୌଣସି ଅନ୍ୟ ସବୁ ଛାତ୍ର ସଂଗଠନ କୁହନ୍ତି ଆମେ ଶୃଙ୍ଖଳିତ ବୋଲି, ସବୁ ଛାତ୍ର ସଂଗଠନ କୁହନ୍ତି ଆମେ ଶୃଙ୍ଖଳିତ ବୋଲି। ଆପଣମାନଙ୍କର ଭିଜୁଆଲ ଅଛି, ତାହେଲେ ବିଶୃଙ୍ଖଳା ହୁଏ କେମିତି? ବିଶୃଙ୍ଖଳା କୋଉମାନେ କରନ୍ତି? ଆପଣମାନଙ୍କ ଭିଜୁଆଲ ଅଛି, ଆପଣମାନେ ଦେଖାନ୍ତୁ, ମୁଁ ଆପଣଙ୍କୁ କେତେ ଭିଜୁଆଲ ଦେଖେଇଦେବି। କୋଉମାନେ ବିଜେଡିର ଦଲାଲଗିରି କରୁଛନ୍ତି, କୋଉମାନେ ସେଇଠି କଣ୍ଟ୍ରାକ୍ଟ କରିକି ନା ବାଣୀବିହାର କ୍ୟାମ୍ପସରେ ଚଳୁଛନ୍ତି, ସେଇମାନେ ଆସିକିନା ସେମାନଙ୍କର ପରିଚାଳିତ ହଉଛନ୍ତି। ଆପଣଙ୍କ ସଂଗଠନ ନାଁରେ ବି ବହୁତ ଅଭିଯୋଗ ଆସୁଛି, କୁହନ୍ତୁ କୋଉ ବିଦ୍ୟାର୍ଥୀ ପରିଷଦ ନାଁରେ କଣ ଅଭିଯୋଗ କରୁଛନ୍ତି? ମୁଁ ଏଠି ଗୋଟେ ଛାତ୍ର ସଂସଦ ଇଲେକ୍ସନ ହବ କି ନାହିଁ, ଗୋଟେ କୁଳପତି କାହିଁ କରିଦେଲେ ସେ ବିଷୟରେ ଆଲୋଚନା ହଉଛି। ଗୋଟେ ଷ୍ଟୁଡେଣ୍ଟ ମାନଙ୍କୁ ମେସେଜ ଦେଲା କଥାବାର୍ତ୍ତା କରନ୍ତୁ, ଯୋଉ ଅଶ୍ଳୀଳ ଭାବରେ ଦଲାଲି କରିବେ ଏ କରିବା କାରଣ ତାଙ୍କର ନାଁ ରୁହନ୍ତୁ। ଶୁଣ ମୁଁ କହି ଚାହୁଁଛି, ବାଣୀ ବିହାର ଗୋଟେ ଏମିତିଆ ଶିକ୍ଷାନୁଷ୍ଠାନ, ସେଠି ବହୁତ ଇଣ୍ଟେଲିଜେଣ୍ଟିଆ ଏକଦମ ଭେରି ମ୍ୟାଚ୍ୟୁର୍ଡ ଷ୍ଟୁଡେଣ୍ଟ ସେଠି ପଢ଼ନ୍ତି। ସେଠି ଗୋଟେ ଷ୍ଟୁଡେଣ୍ଟର କାମ ହେଲା ସେଠି ଏମ୍ ଏ କରିବ, ଏମ୍ ଫିଲ୍ କରିବ, PhD କରିବ। ସେଠି ଗୋଟେ ଷ୍ଟୁଡେଣ୍ଟର କାମ ନୁହଁ କଣ୍ଟ୍ରାକ୍ଟରେ କରିବ, ଆଉ ସେଠି ଗୋଟେ କଣ୍ଟ୍ରାକ୍ଟର କ'ଣ ଦଲାଲି କରିବେ? ଶୁଣନ୍ତୁ, ଯାହା ଆପଣଙ୍କର କହିବାର ଅଛି, ଯାହା ଆପଣ ଅଭିଯୋଗ ଅଛି ପ୍ରମାଣପତ୍ର ଦେଇକରି ଏଠି ଦିଅନ୍ତୁ, ଯୋଉଠି ଦବା କଥା ସେଇଠି ଦିଅନ୍ତୁ, ଯୋଉ ଇସ୍ୟୁରେ ଆଇଛନ୍ତି ସେ ଇସ୍ୟୁରେ କଥାବାର୍ତ୍ତା କରନ୍ତୁ। ଇଏ କ'ଣ କଲା? ଏଇ ଶୁଣ, ମୁଁ ପର୍ସନାଲ ଆପେ କିଏ କରୁନି, କହିଲେ ଆକ୍ଷେପ କରୁନି। ABBP ର କଣ ବାଣୀବିହାର ସଂଗଠନ ଅଛି, କେତେ ଥର ସେ ଜିତିଛି, କଣ କରୁଛି, ସାରା ଓଡ଼ିଶା ଲୋକ ଜାଣିଛନ୍ତି, ମତେ କହିବାକୁ ଦିଅନ୍ତୁ। ଶିବାସିଂ ବାବୁ ଶୁଣନ୍ତୁ, ମୁଁ ଏଠି ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ମୁଁ କଥାଟା କମ୍ପ୍ଲିଟ କରେ। ଏଠି କହିବାକୁ ଚାହୁଁଛି, ବାଣୀବିହାର ଇଲେକ୍ସନରେ ଯୋଉ ଯିଏ ଯାହାର ଭଲ ସଂଗଠନ ଥାଏ, ଯିଏ ପିଲାଙ୍କ ସାର ଥାଏ, ସେ ଜିତେ। କାରଣ ଏଇ ଯୋଉ ମୁଁ ଦୁଇଟା ଦଳ କଥା କହିବି, ତାଙ୍କର କ୍ୟାଣ୍ଡିଡେଟ୍ ନାହାନ୍ତି, ମାନେ ଯୋଉଠି ଯୋଉମାନେ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ଯୋଉ ପିଲା ଆମ ସାଙ୍ଗରେ ବର୍ଷ ସାରା ରହିଲା ତାର କ୍ୟାଣ୍ଡିଡେଟ୍ ସେମାନେ ପାଉନାହାନ୍ତି, ସେଇ ପିଲାକୁ ଠିଆ କରାଉଛନ୍ତି। ସିଏ ଏବେ ବି କହିଲେ ସେ ବେଳପଲ୍ଲୀ ଇଲେକ୍ସନ ନହେଲେ ବି ସେ ଆସିପାରିବେ, ସିଏ ବର୍ଷ ସାରା ଆମ ସାଙ୍ଗରେ ରହିଲା, ଯଦି ଯାହାର ସଂଗଠନ ରହିବ ସେ ସଂଗଠନ ଜଣଙ୍କୁ କ୍ୟାଣ୍ଡିଡେଟ୍ ଦେବ। ମୁଁ କହିସାରେ ଏକରେ କ୍ୟାଣ୍ଡିଡେଟ୍ ଦେବ, ଏପର୍ଯ୍ୟନ୍ତ ଯଦି ଆମ ଷ୍ଟାଟିଷ୍ଟିକ୍ ଦେଖିବ ତଥ୍ୟରେ 9 କ୍ୟାଣ୍ଡିଡେଟ୍ ଦେଇପାରିଲେ ନାହିଁ। ଏବେ ମାନେ 2 ପଏଣ୍ଟ କହିଲି, ଯାହାର ସଂଗଠନ ଥିବ 9 କ୍ୟାଣ୍ଡିଡେଟ୍ କରୁ, ସେଠି ୟୁନିଭର୍ସିଟିର 4,000 ପିଲା 9 ଆଉ ପୋଷ୍ଟର ତାକୁ ଯୋଉ ମାରିଛନ୍ତି, ତାଙ୍କର କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି ବୋଲି ତା ପୋଷ୍ଟର ଉପରେ ଆଉ ଗୋଟେ ପୋଷ୍ଟର ଚିରା ହେଇକି ପଡୁଛି, ଏଟା ହେଲା ବାସ୍ତବ କଥା। କାରଣ ମାଣିବାର ଷ୍ଟୁଡେଣ୍ଟ ଥିଲେ, ରିସର୍ଚ୍ଚ କରୁଛୁ, ଏଇଟା ହେଲା, ଶୁଣନ୍ତୁ, ଏଇଟା ହେଲା ତାଙ୍କର ସଂଗଠନ। ଆଉ ଏବେ ଯୋଉ ଛାତ୍ର ସଂସଦର ରେଜଲ୍ଟ ବାହାରିଲା, କଣ ତାଙ୍କର ସ୍ଥିତି ସାରା ଓଡ଼ିଶା ଲୋକ ଜାଣିଲେ, ରେଜଲ୍ଟ କହିଲା। ଯଦି ବାଣୀବିହାର ଆଜି ଯଦି ବାଣୀବିହାର ଇଲେକ୍ସନ କାଲି ହବ, ଆମେ ଏଇଠି ଦୌଡ଼ନ୍ତି କରୁଛୁ, ହଜାର ଭୋଟ ରାଜନୀତି ପରିଷଦ ସେଇଭଳିଆ ସଂଗଠନ ଅଛି। ବିଦ୍ୟାର୍ଥୀ ପରିଷଦ ପୁଣି ଥରେ ସ୍ୱାଗତ। ଆମେ ଆଜି ବିତର୍କ କରୁଛେ ଅଶାନ୍ତ ବାଣୀବିହାରକୁ ନେଇ, ସେଠାରେ ଯିଏ ଥିଲେ ଆଜି ଅଛନ୍ତି ବାଣୀବିହାରର ଭିସି, ସେ ଆଜି ଅନଶନକୁ ଓହ୍ଲାଇଥିଲେ, ଅନଶନ କରିଥିଲେ ଶାନ୍ତି ଫେରାଇ ଆଣିବା ପାଇଁ, ତାକୁ ନେଇ ଆଜି ଆମର ବିତର୍କ ଚାଲିଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଏସ୍ଏନ୍ ମହାନ୍ତି, ଶିକ୍ଷାବିତ ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଯେଉଁଭଳି ଭାବେ ଯଦି ଆମେ ଇଲେକ୍ସନ୍ କଥା କହିବା, ବିଭିନ୍ନ ଜାଗାରେ ଇଲେକ୍ସନ୍ ବାତିଲ ହୋଇଛି, ବର୍ତ୍ତମାନ ବାଣୀବିହାରରେ ଡିମାଣ୍ଡ ହେଲା, ମେବି BJPରେ ବି ପୁଣି ଡିମାଣ୍ଡ ହୋଇପାରେ ନିର୍ବାଚନ କରାଯାଉ, କିନ୍ତୁ ନିର୍ବାଚନଟା କ'ଣ ନିହାତି ଜରୁରୀ। ଯଦି ଲିଙ୍ଗଡ଼ୋ କମିଶନଙ୍କ କଥା କହିବା, ଯାହା ବି ଗାଇଡ଼ଲାଇନ୍ ଅଛି ସେଇଟା ପାଳନ ହେଉନି, ଓପନ୍ଲି ତାକୁ ଡେଭିଏଟ୍ କରାହେଉଛି। ନିର୍ବାଚନ ଯଦି ଆଭଏଡ଼୍ କରିବାକୁ ପଡ଼ିବ, ଅର୍ଥାତ୍ ଗୋଟେ ଶିକ୍ଷାନୁଷ୍ଠାନରେ ସର୍ବସମ୍ମତି ମତେ ବନ୍ଦ କରିବାକୁ ପଡ଼ିବ, ତାହେଲେ ସେଥିରେ ଛାତ୍ରମାନଙ୍କର ମତ ଦରକାର, ସହମତ ଦରକାର। ଯଦି ଛାତ୍ରମାନେ ଚାହୁଁଛନ୍ତି ନିର୍ବାଚନ କରିବା ପାଇଁ, ଲିଙ୍ଗଡ଼ୋ କମିଶନର ରିପୋର୍ଟ ଅନୁସାରେ ନିର୍ବାଚନ ସେଠି ହେବା ଉଚିତ, କିନ୍ତୁ ଅଶାନ୍ତ ବାତାବରଣ ବା ଗୋଟେ ଶିକ୍ଷାନୁଷ୍ଠାନର କ୍ଷତି କରିକି
ଅଶାନ୍ତ ବାତାବରଣ ସୃଷ୍ଟି କରିକିରି ସେ ଛାତ୍ର ହୁଅନ୍ତୁ ଅଣଛାତ୍ର ହୁଅନ୍ତୁ ବା ରାଜନୈତିକ ନେତା କାହାରି ଅଧିକାର ନାହିଁ ଏସବୁ କଥା କରିବାର। ତେଣୁ ଯଦି କରାଯାଇଛି ଏବଂ ଅନୁଷ୍ଠାନ ମୁଖ୍ୟଙ୍କର ଏବଂ ସେମାନଙ୍କର ଷ୍ଟାଫ୍ମାନଙ୍କର ସହମତି ନେଇକରି ସେ ବାତିଲ କରିଛନ୍ତି, ଏ ପ୍ରକାର ଯଦି ସମସ୍ତ ତଥ୍ୟ ଠିକ୍ ଅଛି, କାଗଜପତ୍ର ତାଙ୍କ ପାଖରେ ଅଛି, ତାହେଲେ ତାଙ୍କ ବାତିଲ କରିବାଟାକୁ ଆମେ ବେଆଇନ ବା ଉଚିତ ନୁହଁ କହିପାରିବା ନାହିଁ। ଯଦି ବର୍ତ୍ତମାନ ଅଶାନ୍ତ ଅଛି ସେ ଫିଲ୍ କରୁଛନ୍ତି, ବର୍ତ୍ତମାନ ଅଶାନ୍ତ ଯଦି ଫିଲ୍ କରୁଛନ୍ତି ସେ କରିବେ ନାହିଁ, କେହି ତାଙ୍କର କିଛି କରିପାରିବେ ନାହିଁ ଆଇନତଃ। ଆଉ ଯଦି ସେ ଚାହିଁବେ ବର୍ତ୍ତମାନ ଇଲେକ୍ସନ୍ କରିବା ପାଇଁ, ତାହେଲେ ମୁଁ ଯାହା କହିଲି ସେ ଅଧିକାର କ୍ଷମତା ତାଙ୍କ ପାଖରେ ନାହିଁ, ସେ ରାଜ୍ୟ ସରକାରଙ୍କର ଆପ୍ରୁଭାଲ ଅନୁସାରେ କରିପାରିବେ ବା କୋର୍ଟର ନିର୍ଦ୍ଦେଶ ଅନୁସାରେ, ଆମର ଯେଉଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ଛାତ୍ର ସଂସଦ ବା ଛାତ୍ର ନେତାଙ୍କ ତରଫରୁ ଯେକୌଣସି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଜଣେ ଚାଲିଯିବ, କୋର୍ଟ କହିବେ ନାହିଁ କର, ତାହେଲେ ସେ କରିବାକୁ ବାଧ୍ୟ। ସୁକ୍ତ ମହାନ୍ତି, ଆପଣ ଏତେ ଦିନର ଅଭିଜ୍ଞତାରୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେ ପଲିଟିକାଲ ଇନଭଲ୍ଭମେଣ୍ଟ, ଯେଉଁମାନେ ରାଜନୈତିକ ପ୍ରୋତ୍ସାହନ ଯୋଗୁଁ ହିଁ ଏମିତି ଗୋଟେ ହିଂସାକାଣ୍ଡ ବେଶୀ ଘଟୁଛି, ଆମେ ପଲିଟିକାଲ ଇନଭଲ୍ଭମେଣ୍ଟ ଥିବ ବୋଲି ଆଲୋଚନା ସବୁଆଡ଼େ ଚାଲିଛି। ମୁଁ ବ୍ୟକ୍ତିଗତ ଭାବରେ ସେଠି ପ୍ରେଜେଣ୍ଟ ନାହିଁ ବା ସେଠିର ଜଣେ କର୍ମଚାରୀ ନୁହଁ, ତେଣୁ ସିଧାସଳଖ ବହୁତ ବହୁତ ଆଡ଼େ ଏମିତି ଆସୁଛି ପିକ୍ଚରକୁ କଥା, କିନ୍ତୁ ଅନେକ ସମୟରେ ରାଜନେତା ମାନେ କହୁଛନ୍ତି ଆମେ ଏଥିରେ ଇନଭଲ୍ଭ ନାହୁଁ, ଛାତ୍ର ସଂଗଠନ ଆମର ହେଇପାରେ କିନ୍ତୁ ଆମର ଛାତ୍ର ସଂସଦ ନିର୍ବାଚନରେ କୌଣସି ହସ୍ତକ୍ଷେପ ନାହିଁ। ରାଜନୈତିକ ହସ୍ତକ୍ଷେପ, ଦେଖନ୍ତୁ ରାଜନୈତିକ ହସ୍ତକ୍ଷେପ ରହୁଛି। ଦେଖନ୍ତୁ ଆପଣ ବାଣୀବିହାରରେ ଯେତେବେଳେ ସାଇନ୍ଡାଏ ହେଲା, ଯେଉଁଠି ଟେବୁଲ ଚେୟାର ଯେଉଁମାନେ ଭାଙ୍ଗିଲେ ସେଠି CCTV ଫୁଟେଜ୍ ଅଛି, VC FIR ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟିଏ ବି ଜଣକୁ ଗିରଫ କଲେ ନାହିଁ, ତାର କାରଣ କ'ଣ? ଆଉ କାଲି ଯେଉଁଭଳି ଭାବେ VCକୁ ଗାଳି କୌଣସି ରାଜନୈତିକ ଦଳର ବିଦ୍ୟାର୍ଥୀ ପରିଷଦ ସହାୟତା ଉପଦେଶ ବି ଦିଅନ୍ତିନି, ଉପଦେଶ ବିଦ୍ୟାର୍ଥୀ ପରିଷଦ ନିଜେ ଉପଦେଶ ଦେବା ପାଇଁ ବହୁତ ଲୋକ ପ୍ରଫେସର ଜଣେ ଅଧ୍ୟାପକ ମାନେ ଅଛନ୍ତି, କୌଣସି ପାର୍ଟି ସହିତ ବିଦ୍ୟାର୍ଥୀ ପରିଷଦ ସହିତ ସମ୍ପର୍କ ନାହିଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଆପଣମାନଙ୍କର ଭିଜୁଆଲ ଦଳମାନେ ପରେ ଯାଇକି ବିଜେପିରେ ମିଶନ, ହଁ, ବିଦ୍ୟାର୍ଥୀ ପରିଷଦର ବହୁତ ଗୁଡ଼େ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, ବିଜେଡ଼ିର ବହୁତ ଗୁଡ଼େ ଛାତ୍ର ନେତା ବିଜେପି ଏଭିପିରେ ବିଦ୍ୟାର୍ଥୀ ପରିଷଦ ଛାତ୍ର ନେତା ବିଜେଡ଼ିରେ ଅଛନ୍ତି, ଆପଣମାନେ ସେମାନେ ବି ବିଦ୍ୟାର୍ଥୀ ପରିଷଦ ସହଯୋଗ କରନ୍ତି, ଉପଦେଶ ବି ମଧ୍ୟ ଦିଅନ୍ତି। ଯେଉଁ ନିର୍ବାଚନ ପରିଚାଳନା କେମିତି କରନ୍ତି ବିଦ୍ୟାର୍ଥୀ ପରିଷଦ କରେ, ବିଦ୍ୟାର୍ଥୀ ପରିଷଦ କେଉଁଠୁ ଆଣନ୍ତି? ବିଦ୍ୟାର୍ଥୀ ପରିଷଦ ଦ୍ୱାରା ବହୁତ ଗୁଡ଼ିଏ ପ୍ରଫେସର, ବିଭିନ୍ନ ଶୁଭେଚ୍ଛୁ, ବିଭିନ୍ନ ସେମାନେ ଦିଅନ୍ତି ସାର, ତାଙ୍କ ବିଦ୍ୟାର୍ଥୀ ପରିଷଦ ଇଲେକ୍ସନ ପରିଚାଳନା କରେ, ସେମାନଙ୍କ ଆବଶ୍ୟକତା ଥାଏ, 5,000 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେନି, ତ ଆବଶ୍ୟକତା କ'ଣ ଅଛି? ଆବଶ୍ୟକତା ଅଛି, ଆବଶ୍ୟକତା ସମାଜରେ ନେଇକିନା ସମାଜରେ 5,000 ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ ଲିଙ୍ଗଡ଼ କମିଶନ ଭାବୁଛି, ବିଦ୍ୟାର୍ଥୀ ପରିଷଦ 5,000 ଟଙ୍କାରେ ନିର୍ବାଚନ ବିଦ୍ୟାର୍ଥୀ ପରିଷଦ ମାତ୍ର 5,000 ଟଙ୍କାରେ, ତାହେଲେ ଆଉ ଏତେ ପ୍ରଫେସର ଶୁଭେଚ୍ଛୁମାନଙ୍କର କ'ଣ ଆବଶ୍ୟକତା ଅଛି? ନା ପ୍ରଫେସର ସେମାନେ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲେ, ଆଜି ସେ ପ୍ରଫେସର ଅଛନ୍ତି ବିଭିନ୍ନ ଲାଇନ୍ରେ, ସେ ଆଜି ସିଧାସଳ ମୁଁ ଏହା ପଚାରୁଛି, ଯଦି ମାତ୍ର 5,000 ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ତାହେଲେ ତାଙ୍କର ସହାୟତାର ଆବଶ୍ୟକତା କ'ଣ ଅଛି? ନାଇଁ ବିଦ୍ୟାର୍ଥୀ ପରିଷଦର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଖରେ ପଇସା ନାହିଁ ନା, ପଇସାଟା କ'ଣ? ବିଦ୍ୟାର୍ଥୀ ପଇସା ଜଣେ ଷ୍ଟୁଡେଣ୍ଟ ସେ ପାଠ ପଢିବ, ତା ପାଖରେ ପଇସା କେଉଁଠୁ ଆସିବ? ସମାଜରୁ ନେଇକିନା ସମାଜରେ କାମ କରିବ। ଆଚ୍ଛା, ସେଠି ଆପଣ 5,000 ଟଙ୍କାରେ ବିଦ୍ୟାର୍ଥୀ ଆପଣଙ୍କ ପାଖକୁ ଆସିବି, ଏବିପି ଯାହା କରେ ସେଇଟା ତ ଗୋଟେ ଛାତ୍ର ସଂଗଠନ, କୌଣସି ପଲିଟିକାଲ ପାର୍ଟି ତାଙ୍କୁ ତାଙ୍କ ସହିତ କିଛି ଲିଙ୍କ ହିଁ ନାହିଁ, ଆଉ ଯାହା ବି ବିଶୃଙ୍ଖଳା କରନ୍ତି ସେଇଟା ବିଜେଡ଼ି ହିଁ କରେ। ନାଇଁ ନାଇଁ, ମୁଁ ଏଠି ଆପଣଙ୍କୁ କ୍ଲିଅର କରିଦେବାକୁ ଚାହେଁ, ଆପଣ ଛାତ୍ର ବିଜେଡ଼ିର ଡାକୁଛନ୍ତି, ଛାତ୍ର କଂଗ୍ରେସର ଡାକୁଛନ୍ତି, ଛାତ୍ର ବିଜେପିର ଡାକନ୍ତୁ, ଏବିପିର ଡାକିବାର ଆବଶ୍ୟକତା ନାହିଁ। କ'ଣ ପାଇଁ କହୁଛି, ଆପଣ ଯେତେବେଳେ ଏବିପି ଡାକୁଛନ୍ତି ବିଜେପି କାହିଁ ଡାକୁନାହାନ୍ତି? ଯେଉଁଠି ଏବିପି କ୍ୟାଣ୍ଡିଡେଟ୍ ଦେଉ ସେଠି ବିଜେପି କାହିଁ ଦେଉନି? ମୋ କଥାଟା ମୁଁ କହିସାରେ କହିବେ, ଆଉ ଆପଣ ତାହେଲେ ଶୁଣନ୍ତୁ, ଗୋଟିଏ ଛାତ୍ର ଆମେ ସଂଗଠନରୁ ଆସିକରି ଯାଇ ସେଇ ପାର୍ଟି ଥ୍ରୁରେ ଯାଇକରି କିଏ କ'ଣ ନେତା ହେଉଛି? ଆପଣ ତାହେଲେ ଛାତ୍ର ବିଜେପିର ଡାକନ୍ତୁ, ଏବିପି ଯଦି ସେ ଭଲ ବହୁତ ଭଲ କାମ କରୁଛି ତ ଆମ ସୋସିଆଲ ଇସ୍ୟୁରେ ଡାକନ୍ତୁ ଆପଣ, କାରଣ ଇଏ ଯଦି କହୁଛନ୍ତି ଆମର ବିଜେପି ସହିତ କିଛି ମାନେ କୌଣସି ସମ୍ପର୍କ ନାହିଁ, ଆଉ ସେଠି ଦିଲ୍ଲୀ ୟୁନିଭର୍ସିଟିରେ କ୍ୟାମ୍ପେନିଂ କଲାବେଳକୁ କହିଲେ ହୋମ୍ ମିନିଷ୍ଟର ଯାଉଛନ୍ତି ସେଠି କ୍ୟାମ୍ପେନିଂ କରିବାକୁ, ଶୁଣନ୍ତୁ ମୁଁ ଦେଖେଇ ଏବେ ଦିଲ୍ଲୀ ୟୁନିଭର୍ସିଟି ଇଲେକ୍ସନ ଆପଣ ବି ଆଟାକ୍ କରୁଥିଲେ, ସେ ଶୁଣୁଥିଲେ ଆପଣ ବି ତାଙ୍କୁ କହୁଥିଲେ, ଆପଣ କହିଲା ବେଳେ ବୈଲୋଚନ ଆପଣ ବି କହୁଥିଲେ, ଦଲାଲି କହିକି ଆପଣ କହୁଥିଲେ, କିରଣ ରାଜୁ ଯୋଉ ବର୍ତ୍ତମାନ ଯିଏ ଅଛନ୍ତି ସେ ଡିୟୁ ଇଲେକ୍ସନରେ କ୍ୟାମ୍ପେନିଂ କରିବାକୁ ଯାଇଥିଲେ କି ନାହିଁ ଆପଣ ଭେରିଫାଇ କରନ୍ତୁ, ନେଟ୍ରେ ମାରନ୍ତୁ, ଆ ପରେ ବି ଆମେ ନେଟ୍ରେ ଏଇ ଯୋଉ ଆଲୋଚନା ପରେ ଆମେ ମାରିକି ଦେଖିବା, ଆଉ ଯୋଉଠି ଏବିପି କ୍ୟାଣ୍ଡିଡେଟ୍ ଦଉଛି ବିଜେପି କ୍ୟାଣ୍ଡିଡେଟ୍ ଦଉଛି କି, ଆଉ ଯୋଉମାନେ ଏବିପିରୁ ସବୁ କ୍ୟାଣ୍ଡିଡେଟ୍ ଜିତୁଛନ୍ତି ସେଠି ଧର୍ମେନ୍ଦ୍ର ପ୍ରଧାନ କାହିଁ ଗେଷ୍ଟ ହେଇଯାଉଛନ୍ତି, ଜୁଏଲ ଓରାମ କାହିଁ ଯାଉଛନ୍ତି, ଏଗୁଡ଼ା ସବୁ ଜାଣିବା ଦରକାର।
କାରଣ ଏମାନେ ଯେଉଁ କହୁଛନ୍ତି ଆମର ଖାଲି ଉପରେ ଉପରେ ନାହିଁ, ଯଦି ଅଛି ତମେ ତାହେଲେ ତ ଅଫିସିଆଲି ଡିକ୍ଲାର କରିଦିଅନ୍ତୁ, ଏବିଭି ବାଲା ତାଙ୍କର ଅନ୍ୟ ବିଷୟରେ ଆସିବେ, ଛାତ୍ର ବିଜେପି ବାଲା ଆସିବେ, ଶୁଣନ୍ତୁ ଆମେ ଯୋଉ ଭଳିଆ ଇଲେକ୍ସନ ବନ୍ଦ କରାଗଲା କାରଣ ସେଠି ଆମେ ହଜାରରୁ ଉର୍ଦ୍ଧ ଭୋଟ ଜିତିଥାନ୍ତୁ, ଯଦି ଫାଷ୍ଟ ଫାଷ୍ଟ ଗ୍ରୁପ ଶୁଣନ୍ତୁ ଫାଷ୍ଟ ଗ୍ରୁପ ଯଦି ଇଲେକ୍ସନ ଚାହୁଁଥାଏ ସେ ଆମେ ଏମାନେ କହୁଛନ୍ତି ଆମେ ଶାନ୍ତି ଶୃଙ୍ଖଳା ଇଲେକ୍ସନ ଚାହୁଁଛୁ, ଯଦି ଆବଶ୍ୟକତା ପଡେ କୋର୍ଟକୁ ନିଶ୍ଚିତ ଯିବୁ, ମାନେ ଛାତ୍ରଛାତ୍ରୀ ମାନଙ୍କର ଇଲେକ୍ସନ ନାଇଟ ହୁଏ ତାକୁ କ୍ଷୁର୍ଣ୍ଣ କରାଯାଇଛି, ଆମେ ନିଶ୍ଚିତ ଯିବୁ, ଆମର ଇଲେକ୍ସନ କରିବା ନିହାତି ଦରକାର, କିନ୍ତୁ ବିଦ୍ୟାର୍ଥୀ ପରିଷଦ ଚାହୁଁଛି ସେଇଠି ଯୋଉଭଳି ଭାବେ ପ୍ରଶାସନିକ ଭାବେ ହୋମ୍ ଡିପାର୍ଟମେଣ୍ଟର ପୋଲିସ ଅଛି, ପୋଲିସ ତାକୁ ସେଇଠି ସାହାଯ୍ୟ କରୁଛି, ଆଶାବାଦୀ ଶାନ୍ତି ଫେରିବ ବାଣୀବିହାରରେ, ଆପଣ ଆଶାବାଦୀ? ମୁଁ ଆଶାବାଦୀ, ବିସିଙ୍କର ଯୋଉ ପଦକ୍ଷେପ ସେଟା କିଛି ବିସି ଯଦି ଠିକ ପଦକ୍ଷେପ ନେବେ ଶାନ୍ତି ଫେରିବ, ଏଇ ପଦକ୍ଷେପଟା ଠିକ ନୁହଁ, ଏଇ ପଦକ୍ଷେପଟା ମତେ ଲାଗୁନି, କିଛି ଚେଞ୍ଜେସ୍ ଆସିବ ପିଲାଙ୍କ ଭିତରେ ଆତ୍ମସମୀକ୍ଷା କଥା କହୁଛନ୍ତି, ଯୋଉ ଗୋଟେ ଅଲଗା ଢଙ୍ଗରେ ବିସି ତାଙ୍କ ସାଙ୍ଗରେ ଇନଭଲ୍ଭ ହୁଅନ୍ତୁ, ଚେଞ୍ଜେସ୍ ମାନେ ଆସିଗଲାଣି କ୍ୟାମ୍ପସରେ, ପୁରା ଶାନ୍ତି ଅଛି, ଚେଞ୍ଜେସ୍ ଆସିଗଲାଣି, ବହୁତ ବହୁତ ଧନ୍ୟବାଦ ବୈଲୋଚନ, ଆପଣଙ୍କୁ ଧନ୍ୟବାଦ, ଆମ ସହିତ ଥିଲେ ଶିକ୍ଷାବିତ ଶିକ୍ଷକ ଏସ୍ ଏନ୍ ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶାନ୍ତି କେବେ ଫେରିବ, ଏ ଅଶାନ୍ତ କ୍ୟାମ୍ପସ ବାଣୀବିହାର କେବେ ଶାନ୍ତ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ, ରାଜ୍ୟ ସରକାରଙ୍କର ଭୂମିକା ବି ଆସୁଛି, ଆମେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଭୂମିକା କିଭଳି ତୁଲାଉଛନ୍ତି ଆଉ କିଭଳି ଭାବେ ଶାନ୍ତ ହେଉଛି ବାଣୀବିହାର। ଆଜି ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା, ନମସ୍କାର।